ମେଫେୟାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ଜନ୍ମଦିନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ରାୟଙ୍କ ଜନ୍ମଦିନରେ ସାରା ଭାରତରେ ଥିବା ସମସ୍ତ ମେଫେୟାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା ଏବଂ ଭୁବନେଶ୍ୱର ମଞ୍ଚେଶ୍ୱରଠାରେ ଓଡ଼ିଶା ୟୁଥ୍ ଭଏସ୍ ତରଫରୁ ଶ୍ରୀଯୁକ୍ତ ରାୟଙ୍କ ଜନ୍ମଦିନ ଉପଲକ୍ଷେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଶ୍ରୀଯୁକ୍ତ ରାୟ ଆମ ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିଥିଲେ। ଏହି ଶିବିରକୁ ଚିତ୍ତରଞ୍ଜନ ଦାସ ପରିଚାଳନା କରିଥିବା ବେଳେ ସନ୍ଧ୍ୟାରେ ଇର୍କଲ ଅଡିଟୋରିୟମ୍ଠାରେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ରାଜ୍ୟସ୍ତରୀୟ ଦିଲ୍ଲୀପ ରାୟ ଜୟନ୍ତୀ କମିଟି ଦ୍ୱାରା ଏକ ସଭା ଆୟୋଜନ କରାଯାଇଛି। ଏହି ସଭାରେ ସଭାପତିତ୍ୱ କରିଥିଲେ ସୁଶୀଲ ରାୟ, ମୁଖ୍ୟ ଅତିଥି ଭାବେ ବଲିଉଡ଼ର ପ୍ରସିଦ୍ଧ ନାୟକ ଗୋବିନ୍ଦା ଆହୁଜା ଓ ମୁଖ୍ୟ ବକ୍ତା ଭାବେ ଦେବାଶିଷ ଛୋଟରାଏ, ପୂର୍ବତନ କମିଶନର ଅରୁପ ପଟ୍ଟନାୟକ ଓ ଅନ୍ୟାନ୍ୟ ଅତିଥି ଯୋଗ ଦେଇଥିଲେ। ଭୁବନେଶ୍ୱର ୟୁଥ୍ ଭଏସ୍ ତରଫରୁ ଆମର ଏଇଠି ଭୁବନେଶ୍ୱର ୟୁଥ୍ ଭଏସ୍ ଅଫିସରେ ଆଜି ବ୍ଲଡ଼୍ ଡୋନେସନ୍ କ୍ୟାମ୍ପ ହେଉଛି। ଆଜି ଦିଲ୍ଲୀପ ରାୟଙ୍କ ଜନ୍ମଦିନରେ ଆଜି ଭୁବନେଶ୍ୱରରେ, ସାରା ଭୁବନେଶ୍ୱରରେ ଯୁବକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି ହୋଇଛି ଯେ ଦିଲ୍ଲୀପ ରାୟ ହେଉଛନ୍ତି, ପଲିଟିକ୍ସ ହୁଅନ୍ତୁ କି ବିଜନେସ୍ ହୁଅନ୍ତୁ, ଯେ ଓଡ଼ିଶାରେ ହେଉଛନ୍ତି ସେ ସକ୍ସେସ୍ ପର୍ସନ୍। ତେଣୁ ତାଙ୍କ ଜନ୍ମଦିନରେ ଆଜି ଆମେ ରକ୍ତଦାନ କରି ନିଜକୁ ଗର୍ବିତ ଅନୁଭବ କରୁଛୁ। ଆପଣଙ୍କର ଆଶା ଅଛି କେତେ ୟୁନିଟ୍ ସଂଗ୍ରହ ହେବ ବ୍ଲଡ଼? 150 ୟୁନିଟ୍ ପ୍ଲସ୍ ହେବ। ନା ନା, ଏଇଟା ମୋର ପ୍ରଥମ ଥର ମୁଁ ବ୍ଲଡ଼ ଦେଲି ଏଠି, ଆଉ ମୋତେ ଗୋଟେ ଭଲ ଲାଗିଲା ବି, ମୁଁ ଡରିଯାଉଥିଲି ପ୍ରଥମେ, କିନ୍ତୁ ମୋତେ ଏତେ ଫ୍ରି ଲାଗୁଛି। ସେଥିପାଇଁ ବ୍ଲଡ଼ ଦେଉଛନ୍ତି, ଆମକୁ ନିଜକୁ ଗର୍ବ ଅନୁଭବ କରୁଛୁ, ଯାହା ହଉ ବ୍ଲଡ଼ ଦେଇ କିଛି ଲୋକଙ୍କୁ ଆମେ ଜୀବନକୁ ବୁଝି ବଞ୍ଚେଇ ପାରୁଛୁ, ବହୁତ ଖୁସି ଲାଗୁଛି। ଅଶେଷ ଅଶେଷ ଧନ୍ୟବାଦ ଦେବି, ଏତେ ବଡ଼ ମହତ କାମ କରିବାକୁ ଯାହା ହଉ ପ୍ରୟାସ, ୟୁଥ୍ କ୍ଲବକୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଯୁବକ ଟୁ ହେଲ୍ପ ପିପଲ, ସୋ ଆଇ ଆମ୍ ଗ୍ଲାଡ୍ ଦ୍ୟାଟ୍ ଦ ୟୁଥ୍ ଭଏସ୍ ଅଫ୍ ଭୁବନେଶ୍ୱର ଇଜ୍ ହେଲ୍ପିଂ ଆଉଟ୍ and we can all do our bit to save lives. Thank you. Unke bahut acche sambandh hai Sunita ke sath mein aur main unke ujjwal bhavishya aur uddand jeevan ke liye Jagannath Puri ji se prarthana karta hu aur aap sab ka dhanyawad dena chahta hu jinhone mujhe itna prem diya aur ye jo prem hai ye sadaiv raha kare, yahi mai se prarthana karta hu. Jai Jagannath. Yahan pe bahut sare fan hai aapke, unke unke main thank you so much for your love and I feel blessed because of your love. Thank you so much, God bless. Bollywood abhi dil khol ke hasi hai, jis waste hasay ke Jainu ke bare mein thoda bataiye, kyunki sab support kar rahe hain, Bollywood sara khada hua hai Jainu ke sath, to aapko thoda bataiye ki kya. Main jis waqt se politics se nikla hu, bahut sare sunta hu vishayon ke bare mein, parantu charcha nahi hua aaj tak, main charcha nahi kiya. Wajah ye hai कि समझिए जिस वक्त 14-15 वर्ष हो गए मैं पॉलिटिक्स से बाहर हूँ, और मैं इसीलिए नहीं किया, अभी इस पर राह चलते तो इस पर डिस्कस नहीं करूँगा, पर मैं एक भी विषय पे चर्चा नहीं किया, आई एम सॉरी. मैं हर आदमी के जीवन और उससे जुड़े हुए सब्जेक्ट और उससे उन सभी की बहुत ही इज्जत करता हूँ. ईश्वर से प्रार्थना करता हूँ कि अच्छा माहौल रहे, किसी के लिए गलत ना हो, यही कह सकता हूँ फिलहाल. मैं बहुत समय बाद मैंने अभी एकाध दो फिल्में मैंने साइन की है. ବ୍ଲଡ଼ କ୍ୟାମ୍ପ ହେଲା, ଡୋନେସନ୍ କ୍ୟାମ୍ପ, ତ ବହୁତ ଭଲ ହେଲା. ଆଉ ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା, ଆମେ ଦିନସାରା ରହିକି ଯେଉଁ ପ୍ରୋଗ୍ରାମ୍ କରୁଥିଲୁ, ଯେ ଆପଣ ଆପଣ ଷ୍ଟାଫ୍ମାନଙ୍କ ପାଇଁ, ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କମାନଙ୍କ ପାଇଁ ଯେଉଁ କରିଥିଲେ ଏଇ ପ୍ରୋଗ୍ରାମ୍ ଆୟୋଜନ କରିଥିଲେ ସ୍ପେଶାଲ୍ ପାର୍ଟି କଲେ, ତା ବିଷୟରେ କ'ଣ କହିବେ? ମୁଁ ତାଙ୍କ ଷ୍ଟାଫ୍ କହିନି, ସେ ଆମର ମେଫେୟାର ଫ୍ୟାମିଲିକୁ, ଆମର ଏଇଟା ଗୋଟେ ଫ୍ୟାମିଲି ଡେ ହୁଏ, ଏଇଟା ଖାଲି ଏଠି ହୁଏନି, ଯେତେ ହୋଟେଲ୍ରେ ଅଛି ସେଠି ସେଟା ଗୋଟେ ହୁଏ, ଆଉ ତାଙ୍କ ଷ୍ଟାଫ୍ ହିସାବରେ ଦେଖାଯାଏନି, ଫ୍ୟାମିଲି ହିସାବରେ ଦେଖାଯାଏ. ଆଜି ସେ ଫ୍ୟାମିଲି ଡେରେ ଆମେ ମିଶିକି ଜନ୍ମଦିନ ହଉ କି ଯାହା ଯେଉଁ ଭଲ ଦିନ ଯାହା ହଉ ଆମେ ପାଳନ କରୁ. ହଁ, ମୁଁ ଧନ୍ୟବାଦ ଦେଉଛି ଯେ ଓମକାର ଟିଭି ଏଇଟା ମାର୍କ କଲା, ପଚାରୁଛି ମୁଁ ତା ପାଇଁ ଓମକାର ଟିଭିକୁ ଧନ୍ୟବାଦ. ଆଜି ସକାଳ 6ଟାରୁ ଉଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଦିଲ୍ଲୀପ ରାୟଙ୍କ ବିଷୟରେ ତାଙ୍କର ଯେଉଁ ଆଗରୁ ସବୁ ଯେଉଁ ସବୁ ଧାରଣା ଥିଲା ଇତ୍ୟାଦି ଇତ୍ୟାଦି ବହୁ ଜିନିଷ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିଥିଲେ, ଏବଂ ଦିଲ୍ଲୀପ ରାୟଙ୍କ ପାଇଁ ବ୍ଲଡ଼ ମଧ୍ୟ ଡୋନେସନ୍ କଲେ. ଦିଲ୍ଲୀପ ରାୟଙ୍କର ସ୍ମୃତି ଇଟ୍କଲ ଷ୍ଟାଡିୟମରେ ଯେତେବେଳେ ପ୍ରତିଭାବାନ ବ୍ୟକ୍ତିତ୍ୱମାନେ ବଖାଣୁଥିଲେ, ସେତେବେଳେ ମାଇଲୁଟଲି ସେ ଶୁଣୁଥିଲେ, ସେଇଟା ବଡ଼ ଜିନିଷ, କାରଣ ଆମର ଏଠି ଦିଲ୍ଲୀପ ରାୟ ଜୟନ୍ତୀ ସକାଳୁ ଯେତେବେଳେ ପିଲା ପାଣି ଟିକେ ମଧ୍ୟ ପିଇଥାଏ, କାହାକୁ ଖାଇବାକୁ ମଧ୍ୟ ଆମେ ଦେଇପାରୁନୁ,
ତା କାରଣ କ'ଣ ସମସ୍ତେ ଗୋଟେ ଜୋସ୍ରେ ଅଛନ୍ତି, କାରଣ ଦିଲ୍ଲୀପ ରାୟ ଓଡ଼ିଶାରେ ଏକମାତ୍ର ଯୁବ ଜୋସ୍ର ପ୍ରତୀକ। ତାଙ୍କ ଜୟନ୍ତୀ ଏଠି ତ ଏକୁଟିଆ ପାଳନ ହେଉନି, ଓଡ଼ିଶାର ପ୍ରାୟ ଜିଲ୍ଲାରେ ପାଳନ ହେଉଛି ଏବଂ ଜୋସ୍ର ପ୍ରତୀକ। ଏବଂ ସମଗ୍ର ଭାରତବର୍ଷରେ ଏକମାତ୍ର ବ୍ୟକ୍ତି ଯିଏକି ଦେଶର ଅର୍ଥନୀତି ତଳକୁ ଗଲା ବେଳକୁ ଦିଲ୍ଲୀପ ରାୟଙ୍କର ହୋଟେଲ ଇଣ୍ଡଷ୍ଟ୍ରି ସେଥିରେ ଉପକୁ ଯାଉଛି, କାରଣ ସେ ଜୋସ୍ଟା ହେଇଥିଲା, ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଇଥିଲା, ଏଥିରେ ଆମେ ବହୁତ ଖୁସି ଆଉ ସ୍ୱଇଚ୍ଛା କ୍ରମରେ ବହୁତ ପରିମାଣରେ ଆମେ ରକ୍ତଦାନ କରିଛୁ ଆଉ ବହୁତ ବି ନେକ୍ସଟ ଥର ବେଳକୁ ଆହୁରି ଆଠୁ ଆହୁରି ଭଲ ଆକାର ହେବ ବୋଲି ଆମେ ଆଶା କରୁଛୁ।